ମା ଆଉ ପୁଅ ଦୁହେଁ ମିଶି ଗୋଟେ ଗ୍ରାମରେ ବସବାସ କରୁଥିଲେ। ପୁଅଙ୍କର ବାପା ଆମେରିକାରେ ଚାକିରି କରୁଥିଲେ। ପୁଅ ଯେତେବେଳେ ଗୋଟେ ବର୍ଷ ହେଉଥିଲା ସେତେବେଳେ ବାପା ଆମେରିକାରେ ଯାଇ ଚାକିରି କରୁଥିଲେ। ଆଉ ପୁଅର ବୟସ 10 ବର୍ଷ ହେଲା। ବାପାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା। ତାଙ୍କ ପୁଅ ପାଖରେ ଗୋଟେ ସ୍ୱପ୍ନ ଥାଏ କି ମୋ ବାପା ଆସିବେ, ମୋ ବାପା ମୋ ପାଇଁ ବାଇକ୍ ନେଇକି ଆସିବେ, ଆଉ ସେ ବାଇକ୍ରେ ମୁଁ ବୁଲିବି। ଦିନକର ଘଟଣା ମଧ୍ୟରେ ସେଇ ପୁଅକୁ ବା ସେଇ ବାପାଙ୍କର ପୁଅକୁ ଏମିତି ଏକ ରୋଗରେ ପୀଡ଼ିତ ହେଲେ କି ମୃତ୍ୟୁ ସହିତ ସେ ସଂଘର୍ଷ କରିଚାଲିଲେ। ଏମିତି ସେ ରୋଗ ମୃତ୍ୟୁ ସହିତ ସଂଘର୍ଷ କଲେ, କିନ୍ତୁ ସେ ପୁଅର ସ୍ୱପ୍ନ ଥାଏ କି ବାପାଙ୍କୁ ମୁଁ ଦେଖିବି ଆଉ ବାପା ମୋ ପାଇଁ ବାଇକ୍ ନେଇକି ଆସିବେ। ଏମିତି ମେଡ଼ିକାଲ ଗଲେ, ଏମିତି ସମସ୍ତେ ଚିକିତ୍ସା କରାଗଲା। ଡାକ୍ତରୀମାନେ ଆସି ସମସ୍ତ ବିଷୟ ଚିକିତ୍ସା କଲେ। ସେ ପୁଅ ଏମିତି ହଉ ପୁଅଟି ମରିଗଲା। ମଲା ପରେ ବାପା ଆସି ସେ ପୁଅର ସାମ୍ନାରେ ବାପା ଆସିଲେ ଆଉ ପୁଅର ସେଇ ଶବ ସାମ୍ନାରେ ଠିଡ଼ା ହେଲେ। ପୁଅ ଉଠି କହୁଛି, ବାପା ମୋର ସ୍ୱପ୍ନ ଆଜି ପୂରଣ କଲ। ବହୁତ ଦିନର ସ୍ୱପ୍ନ ଥିଲା ମୁଁ ତୁମକୁ ଦେଖିବା ପାଇଁ। ସେ ହସି ହସି କହୁଛନ୍ତି, ବାପା ତମେ ମୋ ପାଖକୁ ଆସିଲ। ପ୍ରିୟ ବନ୍ଧୁ, କେବେ କ'ଣ ଏହି ପ୍ରକାର ହେଇପାରିବ? ମୃତ୍ୟୁ ବ୍ୟକ୍ତି କେବେ କଥା କହିପାରେ ନା, ଚାଲିପାରେ ନା, ଶୁଣିପାରେ ନା, କହିପାରେ? କେବେ ଏମିତି ହେଇପାରିବ? ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ କି ତୁମେମାନେ ମରିଅଛ। କେଉଁମାନେ ମରିଅଛନ୍ତି? ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣି ଖ୍ରୀଷ୍ଟଙ୍କୁ ନିଜ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିଛନ୍ତି, ସେମାନେ ମରିଅଛନ୍ତି। ଅର୍ଥାତ୍ ପାପ ପ୍ରତି ସେମାନେ ମୃତ୍ୟୁ ହୋଇଛନ୍ତି। ପ୍ରିୟ ବନ୍ଧୁ, ମରିଥିବା ବ୍ୟକ୍ତି କେବେ କାର୍ଯ୍ୟ କରିପାରେନି, ଚାଲିପାରେନି, କି କୌଣସି ପ୍ରକାର ଶୁଣିପାରେନି, ଦେଖିପାରେନି। କୌଣସି କାରୁକାର୍ଯ୍ୟ ତା ପାଇଁ ନୁହେଁ। ମୃତ୍ୟୁ ବ୍ୟକ୍ତି କୌଣସି କାରୁକାର୍ଯ୍ୟ କରିପାରେ ନାହିଁ। କଲୋସ୍ୟ 3:3 ଯଦି ଆମେ ଦେଖିବା, ସେଠି ଲେଖାଯାଏ ତୁମେମାନେ ମରିଅଛ ବୋଲି ଲେଖାଯାଏ। ମରିଥିବା ବ୍ୟକ୍ତି କେବେ କ'ଣ କଥା କହିପାରେ? କେବେ ନୁହେଁ। ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛି, ଖ୍ରୀଷ୍ଟଙ୍କୁ ନିଜ ହୃଦୟକୁ ଆଣିଛି, ସେ ଉଦ୍ଧାରକର୍ତ୍ତା ଭାବେ ସେ ଗ୍ରହଣ କରିଛି, ଅର୍ଥାତ୍ ସେ ପୁରାତନ ବିଷୟରୁ ସେ ପଳାୟନ କରି ଆସିଛି। ପାପ ପ୍ରତି ସେ ମୃତ ହୋଇଛି। ପାପ ପ୍ରତି ସେ ମରିଯାଇଛି। ମରିଯାଇଥିବା ବ୍ୟକ୍ତି ଆଉ ସେଇ ପ୍ରକାର କାର୍ଯ୍ୟ ସେ କେବେ କରିବ ନାହିଁ। ଆମେ ଯଦି ଦେଖିବା ରୋମିଓ 6:2 ଲେଖାଯାଏ, ପାପ ପ୍ରତି ମୃତ ବ୍ୟକ୍ତି ସେଥିରେ ଆଉ କିପରି ଜୀବନ କାଟିବ? ଜଣେ ମୃତ ବ୍ୟକ୍ତି କିପରି ତା ଜୀବନ କାଟିବ? ଆପଣ ଚିନ୍ତା କରନ୍ତୁ କି ଜଣେ ମୃତ ହୋଇଯାଇଥିବା ବ୍ୟକ୍ତି ସେ କ'ଣ ଉଠି କଥା କହିପାରିବ? ଉଠି କାର୍ଯ୍ୟ କରିପାରିବ? କେବେ ନୁହେଁ। ତାହା କେବେ ହେବନି। ମୋଟେ ତାହା କେବେ ହେବନି। ତ ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ନିଜ ସମସ୍ତ ମନ, ପ୍ରାଣ, ଆତ୍ମା, କର୍ମ ସମସ୍ତ ଖ୍ରୀଷ୍ଟଙ୍କ ଠାରେ ଉତ୍ସର୍ଗୀକୃତ କରିଦେଇଛି, ସେ କି ପ୍ରକାର ପାପ ପ୍ରତି ମୃତ ହୋଇଥିବା ବ୍ୟକ୍ତି ପାପରେ ଆହୁରି ଜୀବନ କାଟିବ? ଯେଉଁ ବ୍ୟକ୍ତି ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣିଛି ବୋଲି ସେ ପାପର ଜୀବନ ବିତାଉଛି, ପାପର କାର୍ଯ୍ୟ କରୁଛି, ଅନେକ ଖରାପ କାର୍ଯ୍ୟ କରୁଛି, ଯାହାକି ପରମେଶ୍ୱରଙ୍କର ଇଚ୍ଛା ନୁହେଁ, ଯାହାକି ପରମେଶ୍ୱରଙ୍କ ସନ୍ତୁଷ୍ଟ ନୁହେଁ, ସେହି କାର୍ଯ୍ୟ କରୁଛି, ତାହେଲେ ସେ ପାପ ପ୍ରତି ମୃତ ହେଇନାହିଁ କି ଖ୍ରୀଷ୍ଟଙ୍କୁ ମଧ୍ୟ ଜାଣିନାହିଁ। କାହିଁକିନା ଖ୍ରୀଷ୍ଟଙ୍କୁ ଜାଣିବା ହିଁ ପାପ ପ୍ରତି ମୃତ୍ୟୁ। ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଜାଣେ ସେ ପାପ ପ୍ରତି ମୃତ୍ୟୁ ହୁଏ। ଆମେ ଯଦି ଦେଖିବା ପାଉଲଙ୍କ ବିଷୟରେ ଯଦି ଆମେ ଦେଖିବା ଯେ ପାଉଲ କହୁଛନ୍ତି, ପ୍ରଭୁ ମୁଁ ମରିଅଛି। ପାଉଲ କହୁଛନ୍ତି ଯେ ମୁଁ ମରିଅଛି। ଗାଲାତୀୟ 2:20 ଯଦି ଆମେ ଦେଖିବା, ସେଠି ଲେଖାଯାଏ, ମୁଁ ଈଶ୍ୱରଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପାଉଲ କହୁଛନ୍ତି କି ମୁଁ ଈଶ୍ୱରଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କ୍ରୁଶାର୍ପିତ ହୋଇ ସମାଧିସ୍ଥ ହେଲେ, ମୃତ୍ୟୁବରଣ କଲେ। କିନ୍ତୁ ଯେଉଁ ଜୀବନରେ ସେ ଜୀବିତ ହେଲେ, ସେ ପବିତ୍ର ଜୀବନ,
ପାପର ଜୀବନ ନୁହେଁ, ପବିତ୍ର ଜୀବନ। ପ୍ରିୟ ବନ୍ଧୁ, ପାଉଲ ଏଠି କହୁଛନ୍ତି କି ମୁଁ ମରିଅଛି। ଅର୍ଥାତ୍ କ'ଣ? ମୋର ପୁରାତନ ସ୍ୱଭାବ ମୁଁ ମରିଅଛି। ଆଉ ମୁଁ ଯେଉଁ ଜୀବନ ବିତାଉଛି, ରୋମିଓ 6:10-11 ଯଦି ଆମେ ଦେଖିବା, ସେ ଯେଉଁ ଜୀବନରେ ଜୀବିତ ହେଲେ ଖ୍ରୀଷ୍ଟଙ୍କ ସହିତ ଜୀବିତ ହେଲେ। ଅର୍ଥାତ୍ ପାଉଲ କହିବାକୁ ଚାହୁଁଛନ୍ତି କି ମୁଁ ଯେଉଁ ଜୀବନରେ ଜୀବିତ ଅଛି ତାହା ମୁଁ ନିଜେ ନୁହେଁ, ଖ୍ରୀଷ୍ଟ ମୋ ଜୀବନରେ ଜୀବିତ ଅଛନ୍ତି। ପ୍ରିୟ ବନ୍ଧୁ, ଯଦି ଆପଣ ପ୍ରଭୁଙ୍କୁ ଜାଣନ୍ତି କି ଖ୍ରୀଷ୍ଟଙ୍କୁ ଜାଣନ୍ତି, ଜାଣିଲା ପରେ ବି ଆପଣଙ୍କ ପରିବାରରେ କି ଆପଣଙ୍କର ବନ୍ଧୁମାନଙ୍କରେ କି ଆପଣଙ୍କର ପଡ଼ୋଶୀରେ କି ଆପଣଙ୍କର ସେବା କାର୍ଯ୍ୟରେ କି ଆପଣଙ୍କର ବ୍ୟବହାରରେ ପୁରାତନ ସ୍ୱଭାବ ଯଦି ମୃତ ହୋଇନାହିଁ, ଆପଣ କି ପ୍ରକାର ସେ ପ୍ରଭୁଙ୍କୁ ଜାଣନ୍ତି? କାହିଁକିନା ପ୍ରଭୁଙ୍କୁ ଜାଣିବା ଲୋକ ପୁରାତନ ସ୍ୱଭାବ ମୃତ ହୋଇଯାଏ ତାର। ଯଦି ମୃତ ହୋଇନାହିଁ, ସେ ପ୍ରଭୁଙ୍କୁ ଜାଣିନାହିଁ। ଯେଉଁ ବ୍ୟକ୍ତିର ପୁରାତନ ସ୍ୱଭାବ ମୃତ୍ୟୁ ହୋଇନାହିଁ, ସେ ପ୍ରଭୁଙ୍କୁ ଜାଣିନାହିଁ। କାହିଁକିନା ପ୍ରଭୁଙ୍କୁ ଜାଣିବା ଲୋକ ସେ ମୃତ୍ୟୁ ହୁଏ। କେଉଁଠୁ ମୃତ୍ୟୁ ହୁଏ? ତାର ପୁରାତନ ସ୍ୱଭାବ, ସେ ନିଜେ ମୃତ୍ୟୁ ହୁଏ। ଆଉ ସେ ଯେଉଁ ଜୀବନ ଯାପନ କରିବ, ସେ ଖ୍ରୀଷ୍ଟଙ୍କ ସହିତ ଜୀବିତ ହୋଇଯାବ। ଖ୍ରୀଷ୍ଟଙ୍କ ସହିତ ଜୀବିତ। ଖ୍ରୀଷ୍ଟଙ୍କ ସହିତ ଆପଣ ରହିଲେ ଆପଣ କ'ଣ ପାପ କରିପାରିବେ? ଖ୍ରୀଷ୍ଟ କ'ଣ ଅପବିତ୍ର ଲୋକ? କେବେ ନୁହେଁ, ସେ ପବିତ୍ର ଲୋକ। ଗୋଟେ ଟିଚର୍ ସହିତ ଯଦି ଆପଣ କିଛି ଦିନ ମିଶିକି ଗୋଟେ ପ୍ରକୋଷ୍ଠରେ ରହିବେ, ତ ଆପଣ ସେ ଯେଉଁ ଟିଚର୍ ଯେଉଁ ଶିକ୍ଷା ଅଧ୍ୟୟନ କରିବାକୁ ସେ ଆପଣଙ୍କୁ ଦେବା ପାଇଁ, ଯେଉଁ ଶିକ୍ଷା ଆପଣଙ୍କୁ ଦେବା ପାଇଁ ସେ ଚାହେଁ, ତ ସେ ଟିଚର୍ର କଥା ଅନୁସାରେ ଆପଣ ରହିବେ। ତ ଆପଣ ଯଦି ଖ୍ରୀଷ୍ଟଙ୍କ ସହିତ ରହିବେ, ଖ୍ରୀଷ୍ଟଙ୍କ ସହିତ ଆପଣଙ୍କର ଜୀବନ ରହିବ, ତ ଆପଣ ସେ ପବିତ୍ର ବ୍ୟକ୍ତିଙ୍କ ଠାରୁ ଆପଣ କି ପ୍ରକାର ପବିତ୍ର କାର୍ଯ୍ୟ କରିବେ? ଆପଣ ନିଜ ଇଚ୍ଛାରେ କାର୍ଯ୍ୟ କରିପାରିବେ ନାହିଁ। ଯେଉଁ ବ୍ୟକ୍ତି ମୃତ୍ୟୁ ହୋଇଛି ସେ କେବେ ହେଲେ କାର୍ଯ୍ୟ କରିପାରିବେ ନାହିଁ। ଆମେ ଯଦି ଦେଖିବା କି କଲୋସ୍ୟ 2:12 ଲେଖାଯାଏ, ତୁମେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ମରିଅଛ, ସମାଧି ପ୍ରାପ୍ତ ହୋଇଅଛ। ସମାଧି ପ୍ରାପ୍ତ ହୋଇଥିବା ବ୍ୟକ୍ତି କେବେ ହେଲେ ସେ ଉଠେନି। ମରିଥିବା ବ୍ୟକ୍ତି କେବେ ହେଲେ ଉଠିକି କାର୍ଯ୍ୟ କରେନି, କି ନାଚେନି, କି ଗୀତ ଗାଏନି, କି ବୁଲାଚାଲା କରେନି। ଏ ସମସ୍ତ ବିଷୟ ତା ପାଇଁ ନୁହେଁ। ମରିଥିବା ବ୍ୟକ୍ତି ଏ ସମସ୍ତ ବିଷୟ କରିପାରେନି। ତ ଆମେ ଯଦି ଖ୍ରୀଷ୍ଟଙ୍କୁ ଜାଣିଛୁ, ଖ୍ରୀଷ୍ଟଙ୍କୁ ପରିତ୍ରାଣ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କୁ ଆମମାନେ ହୃଦୟରେ ଗ୍ରହଣ କରିଛୁ, ବାପ୍ତିସ୍ମ ନେଇଛୁ, ଆମେ ଯଦି ମରିଛୁ, ତ କି ପ୍ରକାର ଆମେମାନେ ସେଇ ପାପ ପ୍ରତି ମୃତ୍ୟୁ ବ୍ୟକ୍ତି ଆଉ କିପରି ସେଇଠି ଆଉ ଜୀବନ କାଟିବା? ଏହା କ'ଣ ସମ୍ଭବ? ପାପ ପ୍ରତି ମରିଥିବା ବ୍ୟକ୍ତି ଆହୁରି ପୁଣି ଥରେ ଫେରି ଆସି ସେ କ'ଣ ପାପ କରିପାରିବ? ଏହା କ'ଣ ସମ୍ଭବ? କେବେ ସମ୍ଭବ ନୁହେଁ। ଆଉ ଯେଉଁ ବ୍ୟକ୍ତି ମୁଁ ଖ୍ରୀଷ୍ଟଙ୍କୁ ଜାଣେ, ଖ୍ରୀଷ୍ଟଙ୍କ ନାମରେ ମୁଁ ବାପ୍ତିସ୍ମ ହେଇଛି, ଉଦ୍ଧାର ପାଇଛି ବୋଲି ପୁନଃ ପାପ କରେ, ସେ ଖ୍ରୀଷ୍ଟଙ୍କୁ ଜାଣିନି। ଆଉ କେଉଁ ଖ୍ରୀଷ୍ଟଙ୍କୁ ଜାଣିଥିବ? କାହିଁକି ନା ଖ୍ରୀଷ୍ଟଙ୍କୁ ଜାଣିବା ହିଁ ସ୍ୱତନ୍ତ୍ରତା ଜୀବନ। ଆଉ ସେ ସ୍ୱତନ୍ତ୍ର କେଉଁଠୁ ଆସେ? ସ୍ୱତନ୍ତ୍ର ବ୍ୟକ୍ତିରୁ ଆସେ। ସେ ସ୍ୱତନ୍ତ୍ର ହେଉଛି ଖ୍ରୀଷ୍ଟ। ସତ୍ୟକୁ ଜାଣିବା ହିଁ ସ୍ୱତନ୍ତ୍ର। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନକୁ ପରୀକ୍ଷା କରି ଦେଖନ୍ତୁ ଯେ ଆପଣ ପ୍ରଭୁଙ୍କୁ ଜାଣିଲା ପରେ ଆପଣଙ୍କର ପୁରାତନ ସ୍ୱଭାବ ମୃତ୍ୟୁ ହେଇଛି ନା ନାହିଁ। ଯଦି ଆପଣ ମୃତ୍ୟୁ ହେଇନାହିଁ, କି ଆପଣଙ୍କର ପୁରାତନ ସ୍ୱଭାବ ମୃତ୍ୟୁ ହେଇନାହିଁ, କି ଆପଣଙ୍କର ଇଚ୍ଛା, ଆପଣଙ୍କର କାର୍ଯ୍ୟ, କି ଆପଣଙ୍କର ଖରାପ କାର୍ଯ୍ୟ, ଆପଣଙ୍କର ଖରାପ ଚିନ୍ତା, ଏ ସମସ୍ତ ଯଦି ମୃତ୍ୟୁ ହେଇନାହିଁ, ତାହେଲେ ଆପଣ ପ୍ରଭୁଙ୍କୁ ଜାଣିପାରିଥାଏ। ଆପଣ ପ୍ରଭୁଙ୍କୁ ଜାଣିଥାନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ପ୍ରଭୁ କେବେ ହେଲେ ଗ୍ରହଣ କରନ୍ତିନି। ପ୍ରଭୁଙ୍କ ଠାରେ ଯେତେବେଳେ ଆପଣଙ୍କ ନିଜ ଇଚ୍ଛାରେ କି ପ୍ରକାର କାର୍ଯ୍ୟ କରିପାରିବେ? ଆପଣଙ୍କ ନିଜ ଇଚ୍ଛାରେ କି ପ୍ରକାର କାର୍ଯ୍ୟ କରିପାରିବେ? ଆପଣ ଯଦି ମୃତ ହୋଇଛନ୍ତି, ପ୍ରଭୁ ଆପଣଙ୍କ ଜୀବନ ଦ୍ୱାରା ଜୀବିତ ଅଛନ୍ତି, ତ ଆପଣଙ୍କ ଇଚ୍ଛା ଅନୁସାରେ କି ପ୍ରକାର କାର୍ଯ୍ୟ କରିବେ? ଏହା କ'ଣ ସମ୍ଭବ? ଆମେ ଯଦି ଗୋଟେ ଚେୟାରକୁ କିଣିକି ଆଣୁ, ସେ ଚେୟାର କ'ଣ ନିଜ ଇଚ୍ଛାରେ କାର୍ଯ୍ୟ କରିପାରେ? ସିଏ ନାହିଁ। ଆମେ ଯେଉଁ ପ୍ରକାର ସେ ଚେୟାରକୁ ବ୍ୟବହାର କରିବା ସେହି ପ୍ରକାର ହେବ।
तो ख्रीष्टଙ୍କ ଠାରେ ଯିଏ କିଣି ହୋଇଅଛି, ଖ୍ରୀଷ୍ଟ ଯାହାକୁ କିଣିଛନ୍ତି, ଖ୍ରୀଷ୍ଟଙ୍କୁ ଯିଏ ଜାଣିଛି ବୋଲି କହୁଛି, ଯେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛି, ସେ କି ପ୍ରକାର ନିଜ ଇଚ୍ଛାରେ ଜୀବନ ବିତାଇବ? ଏହା କେବେ ହେବନି। ଆଉ ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଜାଣି ନିଜ ଇଚ୍ଛାରେ ଜୀବନ ବିତାଉଛି, ସେ ଖ୍ରୀଷ୍ଟଙ୍କୁ ଜାଣିନି। ଆଉ ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଜାଣି ତାର ପୁରାତନ ସ୍ୱଭାବର ମୃତ୍ୟୁ ହୋଇଛି, ଅର୍ଥାତ୍ ସେ ନିଜେ ମୃତ୍ୟୁ ହୋଇ ଖ୍ରୀଷ୍ଟଙ୍କ ଠାରେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛି, ସେ ପ୍ରକୃତରେ ଖ୍ରୀଷ୍ଟଙ୍କର ସନ୍ତାନ ଅଟେ। ସେ ପ୍ରକୃତରେ ପୁରାତନ ସ୍ୱଭାବରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ଅଟେ। ଆମେ ଯଦି ଦେଖିବା ରୋମିଓ 6:4 ଲେଖାଯାଏ, ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛ, ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ପ୍ରିୟ ବନ୍ଧୁ, ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଜାଣେ, ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଜାଣେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ନିଜ ହୃଦୟରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛି, ସେ ବାପ୍ତିସ୍ମ ନେଇଛି, ସେ କ'ଣ ହେଇଛି? ଖ୍ରୀଷ୍ଟଙ୍କ ସହିତ ମରିଅଛି, ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଛି। ସମାଧି ପ୍ରାପ୍ତ ବ୍ୟକ୍ତି କେବେ କାର୍ଯ୍ୟ କରିପାରେ ନାହିଁ। ତ ଆମେ ଯଦି ଖ୍ରୀଷ୍ଟଙ୍କୁ ଜାଣିଛୁ, ଖ୍ରୀଷ୍ଟଙ୍କ ସହିତ ଆମେ ସମାଧି ପ୍ରାପ୍ତ ହୋଇଛୁ, ତ ଆମ ନିଜ ଇଚ୍ଛାରେ କି ପ୍ରକାର ଆମେ କାର୍ଯ୍ୟ କରିପାରିବା? ଏହା କ'ଣ ସମ୍ଭବ? କେବେ ନୁହେଁ। ସେଥିପାଇଁ କହିଲେ କି ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ, ଅର୍ଥାତ୍ ପୁରାତନ ସ୍ୱଭାବ ଆମମାନଙ୍କର ମୃତ୍ୟୁ ହୋଇଯାଇଛି, ଆମମାନଙ୍କର ନୂତନ ସ୍ୱଭାବ ହେବା ଦରକାର। କେଉଁମାନଙ୍କର ନୂତନ ସ୍ୱଭାବ ହେବା ଦରକାର? ସେମାନଙ୍କର ନୂତନ ସ୍ୱଭାବ ହେବା ଦରକାର ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କର ନୂତନ ସ୍ୱଭାବ ହେବା ଦରକାର। ସେଇ ନୂତନ ସ୍ୱଭାବ କାହାଠାରୁ ଆସେ? ଖ୍ରୀଷ୍ଟଙ୍କ ଠାରୁ। ଖ୍ରୀଷ୍ଟ ଯାହା କହିବେ ସେହି ପ୍ରକାର ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଚାଲିବା ହିଁ ନୂତନ ସ୍ୱଭାବ। ଆମେ ଯଦି ଦେଖିବା କି ଆମେ ଦେଖିଲୁ ରୋମିଓ 6:2, ପାପ ପ୍ରତି ମୃତ ବ୍ୟକ୍ତି ଆଉ କି ପ୍ରକାର ସେଠି କାର୍ଯ୍ୟ କରିବ? ପ୍ରିୟ ବନ୍ଧୁ, ମରିଥିବା ବ୍ୟକ୍ତି କେବେ ହେଲେ କାର୍ଯ୍ୟ କରିପାରେ ନାହିଁ। ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଜାଣେ, ଖ୍ରୀଷ୍ଟଙ୍କ କ୍ରୁଶରେ ହତ ହୋଇଅଛି, ଖ୍ରୀଷ୍ଟଙ୍କ ସହିତ ସେ ହତ ହୋଇଅଛି, ମରିଅଛି, ବାପ୍ତିସ୍ମ ଦ୍ୱାରା ମରିଅଛି, ସମାଧି ପ୍ରାପ୍ତ ହୋଇଅଛି, ସେ ଆଉ ପାପ କାର୍ଯ୍ୟ କରିପାରେ ନାହିଁ। ଆଉ ସେ ଯେଉଁ ଜୀବନରେ ଜୀବିତ ଅଛି, ସେ ନିଜ ଜୀବନରେ ଜୀବିତ ନୁହେଁ, ଖ୍ରୀଷ୍ଟ ତା ଜୀବନରେ ଜୀବିତ ଅଛନ୍ତି। ଯଦି ଖ୍ରୀଷ୍ଟ ଆପଣଙ୍କ ଜୀବନରେ ଜୀବିତ ଅଛନ୍ତି, ତ ଆପଣ କି ପ୍ରକାର ପାପ କରିପାରିବେ? ପ୍ରିୟ ବନ୍ଧୁ, ଆପଣ ଯଦି ଯେଉଁ ପୋଷାକ ପିନ୍ଧୁଛନ୍ତି, ସେହି ପୋଷାକ ଆପଣଙ୍କ ଶରୀରକୁ ଘୋଡ଼ାଏ, ଆପଣଙ୍କ ଶରୀରକୁ ଦେଖାଇ ନଥାଏ, ତ ଆପଣଙ୍କର ଶରୀରକୁ ସେ ଘୋଡ଼ାଇ ଥାଏ। କିଏ ଦେଖାଯାଏ? ସେଇ ପୋଷାକ ଦେଖାଯାଏ। ଠିକ୍ ସେହିପରି ଆମମାନେ ବାପ୍ତିସ୍ମ ଦ୍ୱାରା ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରିଛୁ। ତ ଆମମାନେ ନିଜେ ଦେଖାଯିବା ଆବଶ୍ୟକ ନାହିଁ, ଖ୍ରୀଷ୍ଟ ଦେଖାଯିବା ଆବଶ୍ୟକ। ଆମେ ଯଦି ଗାଲାତୀୟ 3:27 ଦେଖିବା, ସେଠି ଲେଖାଯାଏ, ବାପ୍ତିସ୍ମ ଦ୍ୱାରା ତୁମମାନେ ଈଶ୍ୱରଙ୍କୁ ପରିଧାନ କରିଅଛ। ଆମେ ଯଦି ପୋଷାକ ପରିଧାନ କରୁ, ଆମର ଶରୀର ଦେଖାଯାଏ ନାହିଁ, ଆମମାନଙ୍କର ପୋଷାକ ଦେଖାଯାଏ। ଆମେ ଯଦି ଖ୍ରୀଷ୍ଟଙ୍କୁ ଆମେ ବାପ୍ତିସ୍ମ ଦ୍ୱାରା ପରିଧାନ କରିଛୁ, ପିନ୍ଧିଛୁ, ତ ଆମମାନଙ୍କର କାର୍ଯ୍ୟ କିପରି ଦେଖାଯିବା ଉଚିତ? ଖ୍ରୀଷ୍ଟଙ୍କର କାର୍ଯ୍ୟ ଦେଖାଯିବା ଉଚିତ, ଆମ ନିଜ କାର୍ଯ୍ୟ ଦେଖାଯିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ନିଜ ଜୀବନକୁ ଖ୍ରୀଷ୍ଟଙ୍କ ଠାରେ ଉତ୍ସର୍ଗିତ କରିଦେଇଛି, ସେଇଟା ତ ମହାନ ବିଷୟ। ପାଉଲ କହୁଛନ୍ତି କି ମୁଁ ମରିଅଛି, ଆଉ ଯେଉଁ ଜୀବନରେ ମୁଁ ଜୀବିତ, ତାହା ଖ୍ରୀଷ୍ଟଙ୍କ ଜୀବନରେ ଜୀବିତ। ପ୍ରିୟ ବନ୍ଧୁ, ଆଜି ନିଜକୁ ପଚାରନ୍ତୁ, ପ୍ରଭୁଙ୍କୁ ଜାଣିଲା ପରେ ଆପଣଙ୍କର ପୁରାତନ ସ୍ୱଭାବରୁ ମୃତ୍ୟୁ ହୋଇଛନ୍ତି କି? ଆପଣ ଯେଉଁ କାର୍ଯ୍ୟ କରନ୍ତି, ଆପଣ ଯେଉଁ କର୍ମ କରନ୍ତି, ଆପଣ ଯେଉଁ ଚିନ୍ତା କରନ୍ତି, ଆପଣ ଯାହା ଦେଖନ୍ତି, ଆପଣ ଯାହା ଶୁଣନ୍ତି, ଆପଣ ଯାହା କରିବାକୁ ପ୍ଲାନ୍ କରନ୍ତି, ସେ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ନା ଆପଣଙ୍କର ଇଚ୍ଛା ଠାରୁ? ଯଦି ଆପଣଙ୍କର ଇଚ୍ଛା ଠାରୁ, ତାହେଲେ ଆପଣ ବାସ୍ତବରେ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହୋଇନାହାନ୍ତି। ଯଦି ଖ୍ରୀଷ୍ଟଙ୍କର ଇଚ୍ଛା ଠାରୁ ଆପଣ କରୁଛନ୍ତି, ତାହେଲେ ତ ବାସ୍ତବରେ ଆପଣ ପ୍ରଭୁଙ୍କର ଏକ ସନ୍ତାନ ଅଟନ୍ତି। ଆଜି ହିଁ ସମୟ। ଯଦି ଆପଣ କୌଣସି ବିଷୟରେ ଝୁଣ୍ଟି ପଡ଼ନ୍ତି, ପ୍ରଭୁଙ୍କଠାରେ କ୍ଷମା ମାଗନ୍ତୁ, ଆଉ ପ୍ରଭୁଙ୍କ ସହିତ
ସେ ପ୍ରଭୁଙ୍କ ମୃତ୍ୟୁର ସହିତ ଆପଣଙ୍କ ପୁରାତନ ସ୍ୱଭାବକୁ, ଆପଣଙ୍କର ସମସ୍ତ ଇଚ୍ଛା ଆକାଂକ୍ଷାକୁ ସମାଧି ପ୍ରାପ୍ତ କରନ୍ତୁ। ତାପରେ ଖ୍ରୀଷ୍ଟଙ୍କ ଇଚ୍ଛା ଅନୁସାରେ ଜୀବନ ବିତାନ୍ତୁ। ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୌରବ।